ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଶ୍ରି ଲାଇଫଷ୍ଟାଇଲକୁ। ଆଜି ତ ମୁଁ ପୁରା ରେଡ଼ି ଆଉ ଖୁସି ତ ମୋର କହିଲେ ନ ସରେ। ଖୁସି ତ ମୋ ଚେହେରାରୁ ହିଁ ଜଣାପଡ଼ୁଥିବ, କାରଣ ମୁଁ ମୋ ସାଙ୍ଗ ସହିତ ବାହାରି ପଡ଼ିଲି ମାର୍କେଟକୁ। ମାର୍କେଟ ଆମର ପାଖରେ ଥିବାରୁ ଆମେ ଦୁହେଁ ହାତକୁ ଧରାଧରି ହେଇ ଚାଲିଲୁ। ମାର୍କେଟରୁ ମୁଁ ଅଣ୍ଡା ନେଇକି ଆସିଲି ଆଉ ମାମା ପୂଜା ଜିନିଷ। ମୁଁ ଆମିଷ ଧରିଛି ବୋଲି ମୋ ମାମା ଆଗେ ଆଗେ ଦୌଡ଼ୁଛନ୍ତି ମୋତେ ଛାଡ଼ିକି। ଘରେ ଆସି ପହଞ୍ଚି ଆଉ ମାମା ରୋଷେଇ କରିବାରେ ଲାଗି ପଡ଼ିଲେ। ଆଉ ମୁଁ ତ ଆସିଲା ବେଳୁ ଲେଟ୍ ହୋଇଯାଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିଲି। ଆଜି ତ ଲଞ୍ଚରେ ଭାତ ଆଉ ଆମଲେଟ୍ ତରକାରୀ ହୋଇଥିଲା। ଅଣ୍ଡା ତରକାରୀ ତ ବେଷ୍ଟ ଲାଗେ, କିନ୍ତୁ ଆମଲେଟ୍ ତରକାରୀ ସୁପର ଟେଷ୍ଟି। ସନ୍ଧ୍ୟାବେଳେ ଠାକୁରଙ୍କ ମାର୍ଜଣା ଜିନିଷ ଯିବାର ଥିଲା, ତ ମୁଁ ବ୍ୟାଗ୍ରେ ଗୋଟେ ଗୋଟେ କରି ସଜାଡ଼ି ଥୋଇ ଦେଇଥିଲି। ତାପରେ ସେମାନେ ଆସିଲା ବେଳେ ମାଛ ନେଇକି ଆସିଥିଲେ। ମାମା ଧୋଇକି ଦେଇଦେଲେ ଆଉ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଲି। ସାଙ୍ଗମାନେ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରିବେ ତ ଏଇ ମାଛଟିର ନାଁ କ'ଣ। ମୁଁ ମସଲା ଓ ଚିତା ପାଇଁ ଆଣ ବାଟିକି ଆସି ଦେଖେ ତ ମାମା ମାଛ ଭାଜି ସାରିଲେଣି। କାଲି ଗୁରୁବାର, ତ ମୁଁ ଚିତା ପକାଇବାରେ ଲାଗି ପଡ଼ିଲି। ଆଉ ଆଜି ବଲୁ ମାଛ ଖାଇପାରିଲାନି, କାରଣ ମୁଁ ଚିତା ପକାଉଥିଲି ଆଉ ସେ ମୋ ପାଖରେ ଲାଇଟ୍ ଧରି ଦେଖାଉଥିଲା। ଡିନରରେ ଭାତ ଓ ମାଛ ତରକାରୀ ଖାଇଲୁ। ମୋତେ ତ ମଝି ପିସ୍ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କେଉଁ ପିସ୍ ମାଛର ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରିବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।